ନମସ୍କାର ଫ୍ରେଣ୍ଡ, ଆଜି ଆମେ ଆଉ ନୂଆ ଶିକ୍ଷା ଗୁଡ଼ିକୁ ନେଇ ଆସୁଛି, ଯାହାକି ଏଇଠି ବହିରେ ଲେଖା ଅଛି। ଚନ୍ଦନ ଧାରଣ କଲେ କ'ଣ ହୁଏ? ଚନ୍ଦନସ୍ୟ ମହତ୍ଵ ପୂର୍ଣ୍ଣମ୍ ପବିତ୍ରମ୍ ପାପନାଶମ୍ ଆପଦା ହରତେ ନିତ୍ୟମ୍ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଦୈନିକ ଶୁଚିମନ୍ତ ହୋଇ ଚନ୍ଦନ ଧାରଣ କଲେ ଦେହ ଓ ମନ ପବିତ୍ର ହୁଏ। ସେହିପରି ଶୁଭ କାର୍ଯ୍ୟରେ ଚନ୍ଦନ ଧାରଣ କରାଯିବାର ବିଧି ରହିଛି। ଚନ୍ଦନ ଧାରଣ କରିବା ଦ୍ୱାରା ବିପଦ ଆପଦ ଦୂର ହୁଏ, ହୃଦୟରେ ଐଶ୍ୱରୀୟ ଭାବ ଜାଗ୍ରତ ହୁଏ ଓ ଲକ୍ଷ୍ମୀ ଅବସ୍ଥାନ କରନ୍ତି। ଆଉ ଗୋଟେ ଅଛି ଆଜ୍ଞା, ଦେଖିପାରୁଥିବେ। ତିଳକ ଧାରଣ କଲେ କ'ଣ ହୁଏ? ମନ୍ତ୍ର ଜପಂ ଯଜ୍ଞಂ ତପଦାନಂ ଦେବତା ଯଜ୍ଞ ପୂଜಂ ତତ୍ ସର୍ବ ନିଷ୍ଫଳಂ ପାନ୍ତି ଲଲାଟେ ତିଳକಂ ବିନା। କାୟ ମନ ବାକ୍ୟରେ ଭକ୍ତି ଓ ଶ୍ରଦ୍ଧାର ସହିତ ଲଲାଟରେ ତିଳକ ଧାରଣ କଲେ ଜପ, ଯଜ୍ଞ, ତପସ୍ୟା, ଦାନ ଓ ଦେବପୂଜା ଇତ୍ୟାଦି ସକଳ କାର୍ଯ୍ୟରେ ସୁଫଳ ମିଳିଥାଏ। ଜୟ ଜଗନ୍ନାଥ।